ତୁମେ କେବେ ଭାବିଛ କି, କାହିଁକି କିଛି ଲୋକ ଦିନକୁ 24 ଘଣ୍ଟା ଥାଇ ମଧ୍ୟ ନିଜ ଜୀବନକୁ ଧୀରେ ଧୀରେ ବଦଳାଇ ଦିଅନ୍ତି, ଆଉ କିଛି ଲୋକ ପ୍ରତିଦିନ ସକାଳେ ଉଠନ୍ତି, ମୋବାଇଲ ଦେଖନ୍ତି, ସୋସିଆଲ ମିଡ଼ିଆରେ ସମୟ କାଟନ୍ତି ଆଉ ରାତିରେ ଶୋଇବା ସମୟରେ ଭାବନ୍ତି, ଆଜି ବି କିଛି କରିପାରିଲି ନାହିଁ? ତେବେ ଫରକ କେଉଁଠି? ଫରକ ହୁଏତ ସେମାନଙ୍କର ସକାଳର ପ୍ରଥମ ଗୋଟିଏ ଘଣ୍ଟାରେ ରହୁଛି। ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା, ସଫଳ ଲୋକମାନେ ନିଜର ଦିନ ଆରମ୍ଭ କେମିତି କରନ୍ତି। ଉଠିବା ପରେ ପ୍ରଥମ କାମ। ସକାଳେ ଆଖି ଖୋଲିବା ପରେ ତୁମର ହାତ ପ୍ରଥମ କେଉଁଠିକୁ ଯାଏ? ମୋବାଇଲ ଆଡ଼କୁ, ନା ନୋଟିଫିକେସନ୍ ଚେକ୍ କରିବାକୁ, ନା ଇନଷ୍ଟାଗ୍ରାମକୁ, ନା ଫେସବୁକକୁ, ନା ୟୁଟ୍ୟୁବକୁ? ଯଦି ଏମିତି ହୁଏ, ତେବେ ତୁମ ଦିନ ଆରମ୍ଭ ହେବା ପୂର୍ବରୁ ହିଁ ଅନ୍ୟ ଲୋକମାନେ ତୁମ ମନକୁ କଣ୍ଟ୍ରୋଲ କରିବା ଆରମ୍ଭ କରିଦିଏ। କାହାର ଫଟୋ, କାହାର ଭିଡ଼ିଓ, କାହାର ସକ୍ସେସ୍, କାହାର ଲାଇଫଷ୍ଟାଇଲ, ଆଉ ତୁମେ ନିଜ ଜୀବନକୁ ଅନ୍ୟମାନଙ୍କର ଜୀବନ ସହ କମ୍ପେୟାର କରିବା ଆରମ୍ଭ କରିଦିଅ। ତେଣୁ ସକାଳର ପ୍ରଥମ କିଛି ସମୟ ମୋବାଇଲ ଠାରୁ ଦୂରରେ ରୁହ। ନିଜକୁ କିଛି ସମୟ ଦିଅ। ଦିନର ଡାଇରେକ୍ସନ ନିର୍ଦ୍ଧାରଣ କର। ସଫଳ ପାଇଁ କେବଳ ପରିଶ୍ରମ କଲେ ହେବ ନାହିଁ, କେଉଁ ଦିଗରେ ପରିଶ୍ରମ କରୁଛ ସେଥି ମଧ୍ୟ ଜରୁରୀ। ଧର, ତୁମେ ଗୋଟିଏ ଗାଡ଼ିରେ ବସିଲ। ଗାଡ଼ି ବହୁତ ସ୍ପିଡ୍ ଚାଲିଛି, କିନ୍ତୁ ଡାଇରେକ୍ସନ ଜଣା ନାହିଁ। ତେବେ ସେଇ ଗାଡ଼ିର ସ୍ପିଡର ଲାଭ କ'ଣ? କିଛି ନାହିଁ ନା? ଜୀବନ ମଧ୍ୟ ଠିକ୍ ସେଇପରି। ତେଣୁ ସକାଳ ନିଜକୁ ଗୋଟିଏ ପ୍ରଶ୍ନ ପଚାର, ଆଜି ମୋତେ କେଉଁ ଗୋଟିଏ କାମ ନିଶ୍ଚୟ କରିବାକୁ ହେବ? ସେଇ ଗୋଟିଏ ଇମ୍ପୋର୍ଟାଣ୍ଟ ଟାସ୍କ ଲେଖି ନିଅନ୍ତୁ। ସବୁକିଛି ଏକା ସାଙ୍ଗରେ କରିବା ଚେଷ୍ଟା କର ନାହିଁ। ଗୋଟିଏ ଛୋଟ କାମ ହେଉ ପଛେ, କିନ୍ତୁ ପ୍ରତିଦିନ କରନ୍ତୁ। ଏଇ ଛୋଟ କାମ ହିଁ ଦିନେ ନା ଦିନେ ଗୋଟିଏ ବଡ଼ ପରିମାଣ ହେଇ ରହିଯିବ। ପ୍ରତିଦିନ ନିଜକୁ ଅପଗ୍ରେଡ୍ କର। ସଫଳ ଲୋକମାନେ ନିଜକୁ ପଚାରନ୍ତି, ଆଜି ମୁଁ ଗତକାଲି ଠାରୁ କ'ଣ ନୂଆ ଶିଖିବି? କାରଣ ଦୁନିଆ ପ୍ରତିଦିନ ବଦଳୁଛି। ନୂଆ ଟେକ୍ନୋଲୋଜି ଆସୁଛି, ନୂଆ ସ୍କିଲ୍ ଆସୁଛି, ନୂଆ ଅପରଚୁନିଟି ମଧ୍ୟ ବି ଆସୁଛି। ଯଦି ତୁମେ ନିଜକୁ ଅପଡେଟ୍ କରୁନାହଁ, ତେବେ ଦୁନିଆ ତୁମ ପଛରେ ଛାଡ଼ି ଆଗକୁ ଚାଲିଯିବ। ତେଣୁ ପ୍ରତିଦିନ ଅତି କମରେ 20ରୁ 30 ମିନିଟ୍ ଗୋଟେ ୟୁଜଫୁଲ୍ ସ୍କିଲ୍ ଶିଖ। ବହି ପଢ଼, ନୂଆ କିଛି ଜିନିଷ ଶିଖ, ନିଜ ଫିଲ୍ଡ ବିଷୟରେ ରିସର୍ଚ୍ଚ କର। ମନେ ରଖ, ତୁମର ଫ୍ୟୁଚର ତୁମେ ଆଜି କ'ଣ ଶିଖୁଛ ତା ଉପରେ ନିର୍ଭର କରେ। ଶରୀରକୁ ଅବହେଳା କରନି। ଆମେ ସଫଳତା ପଛରେ ଦୌଡ଼ୁଥିବା ସମୟରେ ଗୋଟିଏ ଭୁଲ ନିଶ୍ଚୟ କରିଦେଉ, ନିଜର ଶରୀରକୁ ଅବହେଳା କରିଦେଉ। କିନ୍ତୁ ଭାବ, ଯଦି ଶରୀର ଠିକ୍ ନାହିଁ, ତେବେ ଟଙ୍କା, ସଫଳତା, ଲକ୍ଷ୍ୟ ସବୁର ମୂଲ୍ୟ କ'ଣ? ସକାଳୁ ଅଳ୍ପ ଏକ୍ସରସାଇଜ କର, ୱାକ୍ କର, ଷ୍ଟ୍ରେଚିଂ କର, ନିଜ ଶରୀରକୁ ଆକ୍ଟିଭେଟ୍ କର, କିଛି ସମୟ ରନିଂ କର। କାରଣ ଷ୍ଟ୍ରଙ୍ଗ ମାଇଣ୍ଡ ପାଇଁ ହେଲ୍ଦି ବଡି ନିହାତି ଜରୁରୀ। ଗୋଟିଏ ଛୋଟ ଷ୍ଟୋରି କହି। ଗୋଟିଏ ଯୁବକ ଥିଲା। ସେ ପ୍ରତିଦିନ କହୁଥିଲା, ମୋ ପାଖରେ ସମୟ ନାହିଁ। ସକାଳୁ ଉଠିଲେ ମୋବାଇଲ, ତାପରେ ସୋସିଆଲ ମିଡ଼ିଆ, ତାପରେ ଛୋଟ ଛୋଟ କାମ, ଦିନ ଶେଷ। ପୁଣି ସେଇ କଥା, କାଲିଠାରୁ ଭଲ ଭାବରେ ଆରମ୍ଭ କରି। ଏମିତି କହି କହି ସେ ମାସ ପରେ ମାସ ବିତେଇ ଗଲା। ଗୋଟିଏ ଦିନ ସେ ନିଜକୁ ପଚାରିଲା, ମୁଁ ପ୍ରତିଦିନ ବ୍ୟସ୍ତ ଥିଲି, କିନ୍ତୁ ଆଗକୁ କାହିଁକି ବଢ଼ିଲା ନା? ଉତ୍ତରଟା ସରଳ ଥିଲା। ସେ ବ୍ୟସ୍ତ ଥିଲା, କିନ୍ତୁ ସେ ପ୍ରଡକ୍ଟିଭ ନଥିଲା। ତାର ସମୟ ଯାଉଥିଲା, କିନ୍ତୁ ତାର ଜୀବନ ଆଡ଼କୁ ଯାଉ। ତେଣୁ ଆଜିଠାରୁ ହିଁ ସକାଳୁ ଏଇ ପାଞ୍ଚଟି କାମ ଟ୍ରାଏ କର। ପ୍ରଥମ ହେଉଛି, ଉଠିବା ପରେ ସାଙ୍ଗେ ସାଙ୍ଗେ ମୋବାଇଲ ଧରନି। ଦ୍ୱିତୀୟ ହେଉଛି, 5ରୁ 10 ମିନିଟ୍ ନିଜ ଦିନ ବିଷୟରେ ଭାବ। ତୃତୀୟ ହେଉଛି, ଆଜିର ସବୁଠାରୁ ଇମ୍ପୋର୍ଟାଣ୍ଟ ଟାସ୍କ ଲେଖ। ଚତୁର୍ଥ ହେଉଛି, କିଛି ସମୟ ଏକ୍ସରସାଇଜ କର। ପଞ୍ଚମ ହେଉଛି, ପ୍ରତିଦିନ କିଛି ନୂଆ ସ୍କିଲ୍ ଶିଖିବା ପାଇଁ ଚେଷ୍ଟା କର। ଏହି କାମ ଗୁଡ଼ିକ ଛୋଟ, କିନ୍ତୁ ମନେ ରଖ, ବଡ଼ ପରିବର୍ତ୍ତନ ସବୁବେଳେ ଛୋଟ ଅଭ୍ୟାସରୁ ହିଁ ଆରମ୍ଭ ହୋଇଥାଏ। ତୁମକୁ ଗୋଟିଏ ରାତିରେ ସଫଳ ହେବାର ଆବଶ୍ୟକ ନାହିଁ। ତୁମକୁ କେବଳ ପ୍ରତିଦିନ ଗତକାଲି ଠାରୁ ଟିକିଏ ଭଲ ହେବା ପାଇଁ ପଡ଼ିବ। ଆଜି ଯଦି ତୁମେ 1% ଭଲ ହେଲ, କାଲି ପୁଣି 1% ବଢ଼ାଅ, ପୁଣି ପରଦିନ 1% ବଢ଼ାଅ, ତେବେ କିଛି ମାସ ପରେ ତୁମେ ନିଜେ ନିଜକୁ ଚିହ୍ନି ପାରିବ ନାହିଁ। ତେଣୁ ସକାଳୁ କେବଳ ଆଉ ଗୋଟିଏ ଦିନର ଆରମ୍ଭ ଭାବ ନିଅନି। ଏହାକୁ ନିଜ ଜୀବନର ବଦଳାଇବାର ଗୋଟେ ନୂଆ ସୁଯୋଗ ବୋଲି ଭାବି ନିଅ। ଯଦି ତୁମେ ଆଜିଠାରୁ ନିଜର ମର୍ଣ୍ଣିଂ ରୁଟିନ୍ ବଦଳାଇବା ପାଇଁ ଚାହୁଁଛ, କମେଣ୍ଟରୁ ନିଶ୍ଚୟ ଲେଖନ୍ତୁ, ମୋ ସକାଳ, ମୋ ଭବିଷ୍ୟତ। ଏହି ଭିଡ଼ିଓଟି ତୁମର ଜଣେ ସାଙ୍ଗକୁ ସେୟାର କର, ଯିଏ ସବୁବେଳେ କହୁଛି ଯେ କାଲିଠୁ ଆରମ୍ଭ କରିବି। ଆଉ ଏମିତି ମୋଟିଭେସନ୍ ପାଇଁ ମୋଟିଭେସନ୍ ବାय ଶୁଭମକୁ ସବସ୍କ୍ରାଇବ୍ କର। ଆଉ ଏମିତି ମୁଁ ଆପଣଙ୍କୁ ସବୁବେଳେ ମୋଟିଭ୍ କରୁଥିବି। ପ୍ଲିଜ୍ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ। ଆସନ୍ତାକାଲି ଭଲ ହେବ। ଆଜିର ସକାଳକୁ ଭଲ କରିବା ପାଇଁ ନିଶ୍ଚୟ କରିବ। ଧନ୍ୟବାଦ, ରହୁଛି।